କାଲି ରାତିରେ ସେ ଖାଇ ପିଇକି ଶୋଇଲେ ସେମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ଟିକେ ଟିକେ ପାଟିତୁଣ୍ଡ ହୁଏ, ଆଉ ତାପରେ ଶୋଇଛନ୍ତି ତ ସକାଳେ ଲୋକ କବାଟ ଖୋଲା ନହେବାରୁ ଆମ ଭାଇ ତ ଆମ ଘରେ ଯାଇ ଦେଖିଲା ବେଳକୁ କବାଟ ଖୋଲା ହେଉନି, କାହିଁକି ଦେଖିଲା ବେଳକୁ ଏଇ ଅବସ୍ଥା, ସନ୍ଧିର ନେଲେ ଯେ ଫାଶୀ ଦେଇଛନ୍ତି, ଦୌଡ଼ା ଲାଗିଛି ସେଠି। ଆମ ତାର ଗୋଟେ ପୁଅ ତା ମାମୁଁ ଘରେ ରହେ, ସେଠି ଖବର ଦିଆଗଲା, ଚାରିଆଡ଼େ ଲୋକ ଆସି କାନ୍ଦି ହେଇ ପଡ଼ିଲେ, ସେ ଆସିକି କବାଟ ଖୋଲିଲେ। ନା ସେମିତି କିଛି ଆମ ସନ୍ଦେହ ନାହିଁ, ସିଏ ଦୁଇ ଜଣଙ୍କ ଭିତରେ ଆଉ ପଇସା କୁଡ଼ି ଏମିତି ସମସ୍ୟା ନେଇକି ହେଇଛି। ହଁ ଥାନାର ଯାଇବା ଇଏ କଲୁ, ସେ ଯାଇଥିଲେ ସାର। ପ୍ରକୃତ କାରଣ ତ ଜଣାପଡ଼ୁନାହିଁ, ଯେ କି କାଁପଡ଼ା ପଞ୍ଚାୟତର ବାନାକୁଳ ଗାଁରେ ଯିଏ ଜଣଙ୍କର ଉପେନ୍ଦ୍ର ଦାସ, ତାଙ୍କର 50 ଉର୍ଦ୍ଧ ବୟସ ହବ ଏବଂ ଜଣଙ୍କୁ 45-44 ଭିତରେ ତାଙ୍କ ବୟସ ହବ, ଯିଏକି ତାଙ୍କ ସ୍ତ୍ରୀ ଦୁଇ ଜଣ ଯାକ ରାତିରେ ସେ ସୁଇସାଇଡ୍ କରିଛନ୍ତି। ଯେ ଏକ ମର୍ମନ୍ତୁଦ ଘଟଣା ବୋଲି ଆମେ ଆମ ପଞ୍ଚାୟତ ସବୁ ଶୋକ ସମସ୍ତେ ଦୁଃଖରେ ବୋଧେ ଭାଙ୍ଗି ପଡ଼ିଛନ୍ତି। ଯେ ବହୁତ ଭଲ ଯିଏକି ଆମ ଯେ ମହିଳା ଯିଏ ଥିଲା, ତାଙ୍କ ନାଁ ହେଲା ଯେଉଁ ଆଶା ଦିଦି ଯିଏ ଥିଲେ, ସିଏ ଭଲ କାମ କରୁଥିଲେ, ଆମ ସମସ୍ତଙ୍କୁ ସେବା ଶୁଶ୍ରୂଷା କରନ୍ତି, ଯେ ସିଏ ମଧ୍ୟ କାଲି ତାଙ୍କର ଯେଉଁ ସେ ହ୍ୟାଙ୍ଗିଂ ହେଇଯାଇଛନ୍ତି, ଯେଉଁଟାକି ମର୍ମନ୍ତୁଦ ଘଟଣା ବୋଲି ଆମେ ସମସ୍ତେ ଭାବୁଛୁ। ଯେ ପ୍ରକୃତ ତଥ୍ୟ ଆମେ ତ ଜାଣିପାରିନାହୁଁ, ଯେ ମୁଁ ତ ଘରେ ଥିଲି, ଘରେ ସକାଳୁ ଖବର ପାଇଛି ଏବଂ ଆମେ ଥାନାକୁ ମଧ୍ୟ ଖବର ଦେଇଛୁ, ତ ଅନୁସନ୍ଧାନ କରାଯାଉଛି କାହିଁକି ଏକ ଘଟଣା ହେଇଛି।